2024 ଇଲେକ୍ସନରେ କିଏ ମନ୍ତ୍ରୀ ହେବେ? ସତରେ କଣ ବଳଦେବ ଜୀଉ ରାଜା ହେବେ? ମାଳିକା ବଚନ କଣ ସତ୍ୟ ହେବ କି? ମହାପୁରୁଷ 600 ବର୍ଷ ତଳେ ମାଳିକା ପୋଥିରେ ଲେଖି ଯାଇଛନ୍ତି, ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାଇ ନାରଦ ଯେ କରିବେ ଗାୟନେ। ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେବେ। ତିନି ଯୁଗ, ସତ୍ୟ, ଦ୍ୱାପର, ତ୍ରେତୟାରେ ରାଜା ହେଉଛନ୍ତି ପ୍ରଭୁ। ପ୍ରଭୁ ତିନି ଯୁଗରେ ରାଜା ହୋଇଛନ୍ତି, ବଡ ଭାଇ ରାଜା ହୋଇନାହାନ୍ତି। ଦ୍ୱାପର ଯୁଗରେ ଦ୍ୱାରିକାରେ କୃଷ୍ଣ ରାଜା ହୋଇଥିଲେ। ତ୍ରେତୟା ଯୁଗରେ ରାମ ରାଜା ହୋଇଥିଲେ। ତେଣୁ ଏହି ତିନି ଯୁଗରେ ପ୍ରଭୁ ରାଜା ହୋଇଛନ୍ତି, କିନ୍ତୁ ଏହି କଳି ଯୁଗରେ ନୁହେଁ। କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ। ତାହେଲେ କିଏ ରାଜା ହେବେ? ପ୍ରଭୁ ବଡ ଭାଇଙ୍କୁ କଳି ଯୁଗରେ ରାଜଗାଦି ଦେଇଦେବେ, ଅର୍ଥାତ୍ ବଳଦେବ ରାଜା ହେବେ। ଅଚ୍ୟୁତ ଲେଖିଲେ, କାହ୍ନୁ ପରିଚାର ହେବେ, ବସିବ ସୁଧର୍ମ ସଭା ରାଜନଗ୍ର ଠାରେ। ଇନ୍ଦ୍ରଙ୍କର ସଭାର ନାମ ହେଉଛି ସୁଧର୍ମ ସଭା। ଏହି ସୁଧର୍ମ ସଭା ବସିବ ରାଜନଗ୍ର ଠାରେ। ରାଜନଗ୍ର ଠାରେ କହିଲେ ମା ବିରଜା ଯେଉଁଠି ଅଛନ୍ତି ବା ଯାଜପୁର। ଅଷ୍ଟଚଣ୍ଡୀ ଭିତରେ ମା ବିରଜା ହେଉଛନ୍ତି ଦୁଇଭୁଜା ସ୍ୱରୂପ। ମା ସତୀଙ୍କର ଅର୍ଦ୍ଧଦଗ୍ଧ ତକ୍ଷ ଯଜ୍ଞ ସମୟରେ ମା ସତୀ ଶିବଙ୍କର ଅପମାନ ସହି ନ ପାରି ନିଜ ଶରୀରରୁ ଅଗ୍ନି ବାହାର କରି ମା ଯେତେବେଳେ ନିଜକୁ ଜାଳିଦେଲେ, ସେହି ସମୟରେ ବୀରଭଦ୍ରଙ୍କ ଦ୍ୱାରା ଭଗବାନ ଶିବ ଶଙ୍କର ତକ୍ଷ ଯଜ୍ଞ ଭଗ୍ନ କରି ମା ସତୀଙ୍କର ଅଧାଜଳା ଶରୀରକୁ ଧରି ତାଣ୍ଡବ କଲେ। ସେହି ସମୟରେ ସଂସାର ରକ୍ଷା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ସେଇଠୁ ଭଗବାନ ବିଷ୍ଣୁ ସଂସାରର ରକ୍ଷା କରିବାକୁ ଯାଇ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଅଧାଜଳା ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କର ଅଧା ଜଳିଯାଇଥିବା ଶରୀର ଯେଉଁ ଯେଉଁ ଜାଗାରେ ପଡ଼ିଲା, ତାହା ଏକ ଶକ୍ତିପୀଠ ରୂପରେ ମାନ୍ୟତା ପାଇଲା। ସତୀଙ୍କର ଅଧା ଜଳିଯାଇଥିବା ଶରୀରର ନାଭି ଅଂଶ ପଡ଼ିଥିଲା ଏହି ଯାଜପୁର ଜିଲ୍ଲାରେ, ଯାହାକୁ କୁହନ୍ତି ନାଭିଗୟା। ଏଠାରେ ଆମେମାନେ ପୁରାଣରେ ଅଳ୍ପ ବହୁତ ଶୁଣିଥିବା ମା ବିରଜା ଯେଉଁଠି ବିରାଜମାନ, ସେଇଠି ସୁଧର୍ମା ସଭା ବସିବ। ମହାପୁରୁଷ କହୁଛନ୍ତି, ପୁଣି ସେହି ବଳଦେବ ଦ୍ୱାପର ଯୁଗର ଯେଉଁଟା ହସ୍ତିନା ସିଂହାସନ ଥିଲା, ବର୍ତ୍ତମାନ କଳି ଯୁଗରେ ସେଇଟା ଦିଲ୍ଲୀ ସିଂହାସନ। ଏହି ଦିଲ୍ଲୀ ସିଂହାସନରେ ବଳଦେବ ଆଗକୁ ରାଜା ହେବେ। ଆମେ କହୁନାହୁଁ ଏକଥା ଆଜ୍ଞା, ମାଳିକାରେ ଏହା ଲେଖା ଅଛି। ସେତେବେଳେ ବଳଦେବ ରାଜା ହୋଇଥିବେ, କାହ୍ନୁ ପରିଚାର ହୋଇକି ଥିବେ। ସେତେବେଳେ ବିରୋଧୀ କେହି ନଥିବେ।